ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ମନସ୍ୱିନୀ, ଜୟ ଜଗନ୍ନାଥ। ଆଜି ଗୋଟେ ବହୁତ ସୁନ୍ଦର କଥାଟିଏ କହୁଛି। ଆପଣମାନେ ସବୁବେଳେ ଏ କଥାଟାକୁ ନିଶ୍ଚିନ୍ତ ମନେ ରଖିବେ। ଦେଖନ୍ତୁ, ସେ ହେଉଛନ୍ତି ଅନୁଭବର ଠାକୁର କାଳିଆ ସାଆନ୍ତ। ତାକୁ ତମେ ଯେମିତି ଭାବେ ଅନୁଭବ କରିବ, ସେ ତମ ଅନୁଭବରେ ସେଇଭଳିଆ ଆସିବେ। ତୁମେ ଯେତେବେଳେ ଦୁଃଖ ସହିତ ଅନେଇବ, ଦେଖ, ସେ ଦୁଃଖୀ ଦେଖାଯିବେ। ତମେ ଯଦି ସୁଖ ସହିତ ଅନେଇବ, ତମକୁ ସେ ସୁଖୀ ଦେଖାଯିବେ। ସିଏ ହେଉଛନ୍ତି ସବୁ ସମୟର ଅନୁଭବର ଠାକୁର, ଅନନ୍ତ ବ୍ରହ୍ମାଣ୍ଡ କୋଟି ନାୟକ। ତାଙ୍କ ପାଖରେ ତମେ କିଛି ବି ଲୁଚେଇବନି, ମନର କଥା ସବୁ କହିଦେବ। ଥରେ ଜଣେ ଭକ୍ତ, ବହୁତ ସୁନ୍ଦର କାହାଣୀଟିଏ ମୁଁ ଆପଣଙ୍କୁ କହୁଛି, ସତ କାହାଣୀଟି। ଥରେ ଜଣେ ଭକ୍ତ ଭଗବାନ ପାଖକୁ ଯାଇଛି, ଗରୁଡ଼ ସ୍ତମ୍ଭ ପାଖରେ ଛିଡ଼ା ହେଇଛି, ଖାଲି ଅନେଇକିରି କାନ୍ଦୁଛି। କହୁଛି, କ'ଣ ମାଗିବି ଠାକୁରଙ୍କୁ? ଏଇଠି ତ ଅଛନ୍ତି ସୁଦର୍ଶନ ମହାପ୍ରଭୁ, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କ ବଡ଼ ଭାଇ ଅଛନ୍ତି, ତଳେ ଭୂଦେବୀ ଶ୍ରୀଦେବୀ ଅଛନ୍ତି। କ'ଣ ମାଗିବି ମୁଁ? ମାଗିଲେ ସମସ୍ତେ ଜାଣିଦେବେ। ମୁଁ ତ ଏତେ ଗରିବ, ମୁଁ କ'ଣ ମାଗିବି? ମୁଁ କିଛି ମାଗିପାରୁନି ପ୍ରଭୁ। ଏଇ କଥା କହି ସେ ଦର୍ଶନ କରି ଯେତେବେଳେ ଫେରି ଆସିଛି, ପ୍ରଭୁ ତାକୁ କହିଛନ୍ତି, ତୁ କ'ଣ କିଛି ମାଗିଲୁନୁ? ନା, ମୋତେ ବହୁତ ଲାଜ ଲାଗିଲା। ତମେ ସିନା ଏକା ଥିଲେ ମାଗିଥାନ୍ତି। ସେଠି ପରା ତମର ବୀର ବିକ୍ରମ ପରମ ବୀର ବଡ଼ ଭାଇ ଅଛନ୍ତି, ଗେହ୍ଲି ଭଉଣୀ ସୁଭଦ୍ରା ଅଛନ୍ତି, ଆୟୁଧ ସୁଦର୍ଶନ ଅଛନ୍ତି, ଆଉ ତଳେ ଅଛନ୍ତି ଭୂଦେବୀ ଶ୍ରୀଦେବୀ। ମୁଁ ମାଗିଲେ ମୋତେ ଟିକେ ଲାଜ ଲାଗିବନି? ପ୍ରଭୁ କହୁଛନ୍ତି, ତୁ କିଛି ବ୍ୟସ୍ତ ହନା। ମୁଁ ଯେତେବେଳେ ରଥରେ ଯିବି ନା, ଆଷାଢ଼ ମାସର ଯେତେବେଳେ ମୁଁ ରଥରେ ଶୁକ୍ଳ ଦଶମୀରେ ବିଜେ କରିବି, ସେତେବେଳେ ନା ମୋ ରଥରେ ଆଉ ସୁଦର୍ଶନ ନଥିବେ। ସିଏ କେଉଁଠି ଥିବେ ଜାଣିଛ? ମୋ ଗେହ୍ଲି ଭଉଣୀ ରଥରେ ଥିବେ। ତେଣୁ ସେତେବେଳେ ମୁଁ ଏକା ଥିବି, ତୁ ସେତିକିବେଳେ ମାଗିବୁ। ରଥରେ ତୁ ଯାହା ମାଗିବୁ, ମୁଁ ବହୁତ ମନ ଖୁସିରେ ଥାଏ। କାରଣ ବର୍ଷ ସାରା ମୁଁ ଶାସନ କରି କରି, ପ୍ରଜା ଶାସନ କରି କରି ଶ୍ରୀକ୍ଷେତ୍ରରେ ବର୍ଷ ସାରା ରହିଲା ପରେ ଗୋଟେ ଦିନ ମୋ ମା ପାଖକୁ ଯାଏ। ମୋ ମା ପାଖରେ ମୁଁ ଟିକେ ଗେହ୍ଲା ହେବାକୁ ଯାଏ ଆଉ ସେଇ ସମୟରେ ମୁଁ ବହୁତ ଖୁସି ଥାଏ। ଆଉ ତୁ ଯେତେବେଳେ ସେତେବେଳେ ମାଗିବୁ ନା, ରଥରେ କେହି ନଥିବେ, ଏକାନ୍ତରେ ମାଗିବୁ, ମୁଁ ତୋତେ ସବୁ ଦେଇଦେବି। ତେଣୁ ତୁ ମନ ଦୁଃଖ କରନି। ଯେତେବେଳେ ମୁଁ ରଥରେ ଥିବି, ତୋ କଥା ନିଶ୍ଚିନ୍ତ ବୁଝିବି। ତେଣୁ ସେଠି କୁହାଯାଏ, ଯେତେବେଳେ ପ୍ରଭୁ ରଥରେ, ତମେ ଯେତେବେଳେ ଯୁଆଡ଼େ ଯାହା ପଛେ ରଥରେ ଟିକେ ଦର୍ଶନ କରିବ। ରଥରେ ତମ ମନ କଥା କହିପାରିବ। କାଳିଆ ଏକା ଥାଏ ନା, ଆପଣ ତାକୁ ଗେହ୍ଲା କରିପାରିବେ, କହିପାରିବେ କଥା, ମନର କଥା। ସେ ତମର ଭାଇ, ବନ୍ଧୁ, ମା, ବାପା, ତମର ସବୁ କିଛି ସିଏ, ଜୀବନର ସଖା ସିଏ। ସବୁ ମନର ଖୋଲା କଥା କୁହନ୍ତୁ। ସେ ତ ଅନ୍ତର୍ଯାମୀ, ସବୁ ଜାଣନ୍ତି। ତମେ ତାଙ୍କୁ କ'ଣ ଲୁଚେଇବ? ତାଙ୍କ ପାଖରେ ଖୋଲା ହେଇଯାଆନ୍ତୁ, ହୃଦୟର ସବୁ କଥା ବ୍ୟକ୍ତ କରନ୍ତୁ। ଦେଖିବେ, ସବୁ ହିଁ ସେ ସମାଧାନ କରିଦେବ। କିଛି ବ୍ୟସ୍ତ ହେବାର ନାହିଁ। ଦୁଃଖ ଆପେ ଆପେ ଚାଲିବ। ଦୁଃଖ ଥିଲେ ସିନା ତମେ ଭଗବାନଙ୍କୁ ଡାକୁଛ। ସୁଖ ବେଳେ ତ କେହି ଡାକୁନ। ଦୁଃଖ ଆଉ ସୁଖରେ ଡାକ। ପ୍ରତି ସମୟରେ ତାକୁ ସବୁ ସମୟ ସହିତ ଭାଗିଦାର କର। ଦେଖିବ, ସିଏ ତମର ସବୁ କଥା ଶୁଣିବେ, ମନର କଥା ଶୁଣିବେ, ତମ ପାଇଁ ଯାହା ମଙ୍ଗଳ ହବ କରିବେ। ତେଣୁ ତାକୁ କୁହାଯାଏ, ରଥରେ ଯଦି ତମେ ଦର୍ଶନ କରିବ, ତମର ପୁନର୍ଜନ୍ମ ହବନି। ରଥତଂ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବଦ୍ୟତି। ତେଣୁ ରଥରେ ଭଗବାନଙ୍କୁ ଦର୍ଶନ କରିବା କଥା। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପାଖରେ ତୁମର ମନ କଥା ତମେ ଖୋଲିକିରି କହିପାରିବ। ଖାଲି ଦେଖିବ, ଆଖିରୁ ଖାଲି ଅଶ୍ରୁ ଝରିବ। ତା ନେତ୍ରକୁ ତମ ନେତ୍ର ମିଶିଗଲେ କେବଳ ଖାଲି ଆନନ୍ଦ ଅଶ୍ରୁ ଝରିବ। ଆସନ୍ତୁ, ତାଙ୍କୁ ଦେଖା କରନ୍ତୁ ରଥଯାତ୍ରାରେ। ରଥଯାତ୍ରାରେ ଆସି ଆନନ୍ଦ ନିଅନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ, ସମସ୍ତଙ୍କର ସହିତ ଖୁସିରେ ରୁହନ୍ତୁ ଆଉ ମନ ସବୁବେଳେ ଖୁସିରେ ରହୁ। ଭଗବାନଙ୍କୁ ଡାକନ୍ତୁ। ଜୟ ଜଗନ୍ନାଥ।